ଓଡ଼ିଶାରେ କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲା ଏବଂ ବାରଙ୍ଗ ଥାର୍ଡ ଡିଗ୍ରୀ ଘଟଣା ହୁଲସ୍ତୁଲ ପରିସ୍ଥିତି ସୃଷ୍ଟି କରିଛି। ଠିକ ସେତିକି ବେଳେ ପୁରା ଦେଶରେ ଏକ ହଇଚଇ ପରିସ୍ଥିତି ସୃଷ୍ଟି କରିଛି ମଧ୍ୟପ୍ରଦେଶ ଭୋପାଳରେ ମଡେଲ ତଥା ଅଭିନେତ୍ରୀ ତ୍ୱିଷା ଶର୍ମା ମୃତ୍ୟୁ ଘଟଣା। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ନା ଆତ୍ମହତ୍ୟା, ତାକୁ ନେଇ ସସ୍ପେନ୍ସ ବଢୁଛି। ଏହାରି ଭିତରେ ସିବିଆଇ ଏହି ପୁରା ଘଟଣାରେ ମୃତ ତ୍ୱିଷାଙ୍କ ଶାଶୁ ଗିରିବାଳା ସିଂ ଏବଂ ସ୍ୱାମୀ ସମର୍ଥ ସିଂଙ୍କୁ ନେଇ କ୍ରାଇମ ସିନ୍ର ରିକ୍ରିଏସନ କରିଛି। ଏକ 80 କେଜି ଓଜନର କୁଶ ପୁତ୍ତଳିକାକୁ ଏହି ସମୟରେ ତ୍ୱିଷାଙ୍କ ମୃତଦେହ ସ୍ଥାନରେ ବ୍ୟବହାର କରାଯାଇଥିଲା। କେମିତି ତ୍ୱିଷାଙ୍କ ଝୁଲନ୍ତା ମୃତଦେହ ମିଳିଥିଲା, କେମିତି ମୃତଦେହକୁ ତଳକୁ କାଢିଥିଲେ ସ୍ୱାମୀ ସମର୍ଥ ସିଂ ଆଉ ମୃତଦେହରୁ କେମିତି ଫାଶ ଛିଣ୍ଡାଇଥିଲେ ଶାଶୁ ଗିରିବାଳା ସିଂ, ସେ ନେଇ ପୁରା ଖିଅକୁ ଯୋଡ଼ିବା ପାଇଁ ଉଦ୍ୟମ କରିଛି ସିବିଆଇ। ମୃତ ତ୍ୱିଷାଙ୍କ ଶାଶୁ ଜଣେ ଅବସରପ୍ରାପ୍ତ ବିଚାରପତି, ଯିଏ ଆଇନ କାନୁନ ଏବଂ ନ୍ୟାୟପାଳିକାର ବିଚାର ପ୍ରକ୍ରିୟାକୁ ବେଶ ଭଲ ଭାବରେ ଜାଣନ୍ତି। ଆଉ ସ୍ୱାମୀ ସମର୍ଥ ସିଂ ପେଶାରେ ଜଣେ ଓକିଲ। ଏଣୁ ଏହି ହାଇ ପ୍ରୋଫାଇଲ ମୃତ୍ୟୁ ଘଟଣା ଉପରୁ ପରଦା ହଟାଇବା ବର୍ତ୍ତମାନ ସିବିଆଇ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ମେ 12 ତାରିଖ ଦିନ ତ୍ୱିଷାଙ୍କ ଝୁଲନ୍ତା ମୃତଦେହ ତାଙ୍କ ଘର ଭିତରୁ ମିଳିଥିଲା। ଏହାପରେ ତ୍ୱିଷାଙ୍କ ମୃତ୍ୟୁକୁ ନେଇ ଅନେକ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ତାଙ୍କ ଶାଶୁ ଗିରିବାଳା ସିଂ ଓ ସ୍ୱାମୀ ସମର୍ଥ ସିଂ କହିଛନ୍ତି, ତ୍ୱିଷା ଜଣେ ମାନସିକ ରୋଗୀ ଥିଲେ। ତାଙ୍କର ମାନସିକ ଚିକିତ୍ସା ଚାଲିଥିଲା, ଯେଉଁଥିପାଇଁ ସେ ଅନେକ ଔଷଧ ଖାଉଥିଲେ। ଆଉ ମାନସିକ ଚାପରେ ଆସି ତ୍ୱିଷା ଆତ୍ମହତ୍ୟା କରିଛନ୍ତି।